ମଣ୍ଡି ଅଚଳ, ଦଲାଲ ସକ୍ରିୟ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଟୋକନ ଲ୍ୟାପ୍ସ ଯୋଗୁଁ ଦଲାଲକୁ ବିକ୍ରି ପାଇଁ ବାଧ୍ୟ ହେଉଛି ଚାଷୀ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ କାନ୍ଦୁଛି ଚାଷୀ। ଟୋକନ ଲ୍ୟାପ୍ସ ଯୋଗୁଁ ବିକ୍ରି ହୋଇପାରୁନି ଧାନ। ଦିନରାତି ପରିଶ୍ରମ କରି ଚାଷୀ ଫଳାଇଥିଲା ସୁନାର ଫସଲ। ବିକ୍ରି ପାଇଁ ମଣ୍ଡିକୁ ନେଇଥିଲା ଧାନ, ମାତ୍ର ଟାର୍ଗେଟ୍ ପୂରଣ ଯୋଗୁଁ ଆଉ ସଂଗ୍ରହ ହେଉନି ଧାନ। ଶୀତ କାକରରେ ପଡ଼ି ରହିଛି ହଜାର ହଜାର ବସ୍ତା। ଶେଷରେ ବାଧ୍ୟ ହୋଇ ଦଲାଲକୁ ଶାଗମାଛ ଦରରେ ସୁନାର ଫସଲ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ସେହିପରି ସମ୍ବଲପୁରରେ ବି ଦେଖିବାକୁ ମିଳିଛି ସମାନ ସ୍ଥିତି। ଟୋକନ ନେଇ ଚାଷୀ ମଣ୍ଡିକୁ ଯାଉଛି, ମାତ୍ର ବିକ୍ରି ହୋଇପାରୁନି ଧାନ। ଦକ୍ଷିଣର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା। ମଣ୍ଡି ଅଚଳ ଯୋଗୁଁ ଉଠୁନି ଧାନ। ଶୀତ କାକରରେ ଧାନ ବସ୍ତାକୁ ଜଗି ରହିଛି ଚାଷୀ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। 2000 ଚାଷୀ ଅଛନ୍ତି, ଧାନ ନାଇକି ଭର୍ତ୍ତି ଯିବ, ଭାଟା ଭର୍ତ୍ତି ଯିବ, ଧାନ ଭର୍ତ୍ତି କରି ଅଛି। ଆଜି କେତେ ଧାନ ଆଣିଛ, କାଲି କରି ପୁଣି ଆଣିବ ନା କ'ଣ? ହଁ, 4 ଦିନ ଯାକ ଧାନ ଆଇବ, ଏ ଭାଟା ଭର୍ତ୍ତି ଯିବ। ଯଦି ସରକାର ନ ନିଅନ୍ତି ତମ ଧାନ କ'ଣ କରିବ? ନ ନେଲେ ନାଇଁ, ଆହୁରି ଆମେ ପୁରାଇ ଦେବୁ ସରକାର। ନାଇଁ କେତେବେଳେ ନାଇଁ ଭୋଟ ମାଗିଲେ ଯାଏ ସେତିକି ବେଳେ ନାଇଁ ପତେ କେତେବେଳେ ଆମର ଗୋଡ଼ ଧରବ ନାକି ସେତିକି ବେଳେ ବୁଝାବୁଝି ହେବୁ। ଆହୁରି ମଣ୍ଡି ତ ଆରମ୍ଭ ଯେ 2-4 ପଡ଼ା ମଣ୍ଡି ଚାଲିଲା, ତାପରେ ତ ଟାର୍ଗେଟ ନାଇଁ ବୋଲିକି ଲେମ୍ବାଲା ସବୁ କହିଦେଲେ। ଟୋକନ ମାତ୍ର ଇସ୍ୟୁ ହେଇଯାଇଛି, ସବୁ ଧାନ ଉଠୁନି। ଏବେ ରାତି ଜଗିବୁ କେମିତି, କିଏ ଜଗିବ? RMC ବାଲା ଆସୁଛି ନା, କଲେକ୍ଟର କହିଦେଲେ, ତାଙ୍କମାନଙ୍କୁ ତାଙ୍କୁ କହିଦେଲେ, ଚାଷୀ ହଇରାଣ ହେଇକିନା ଏବେ ରାତି ଶୀତ କାକରରେ ଆମେ ରହିବାକୁ ବାଧ୍ୟ ହେଉଛୁ। ସେପଟେ ଚାଷୀଙ୍କ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ସମସ୍ୟାରେ ପଡ଼ିଛନ୍ତି। ଧାନ ବିକ୍ରି ନ ହେବା ପୂର୍ବରୁ ଟାର୍ଗେଟ କିଭଳି ପୂରଣ ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପିର ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ। ମଣ୍ଡିକୁ ଆସିଥିବା ଧାନ ଚାଷୀ ଦଲାଲକୁ ବିକ୍ରି କରିବାକୁ ବାଧ୍ୟ ହେଉଛି। ଆପଣଙ୍କର ମାଛ ଧରିବାର ଯେମିତି ଇଏ କରିକି ମାଛ ଧରନ୍ତି, 1400 ଟଙ୍କା 1500 ଟଙ୍କାରେ ବିକିବା ପାଇଁ ମିଲର୍ସ ମାନେ ଜଗିଛନ୍ତି। ଚାଷୀ ମଣ୍ଡିରେ ହଇରାଣ ହେବ, ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରିବ ନାହିଁ, ମିଲର୍ସ ଧାନ ଉଠାଇବେ ନାହିଁ, ବାଧ୍ୟ ହୋଇକରି ଚାଷୀ 1400-1500 ଟଙ୍କାରେ ଧାନ ଅଣ୍ଡର ରେଟ୍ରେ ବିକ୍ରି କରିବ ଏବଂ ମିଲର୍ସ ତାହାକୁ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଓଡ଼ିଶାର ଅଧିକାରୀମାନେ ସେମାନଙ୍କୁ ଲୁଟ୍ କରିବେ। ଏ ଯୋଜନାରେ ଟୋକନ ଲ୍ୟାପ୍ସ ହୋଇଯାଉଛି ଏବଂ ଟୋକନ ବ୍ୟବସ୍ଥା ସବୁଥିରୁ କଦର୍ଯ୍ୟ ବ୍ୟବସ୍ଥା, ସରକାର କହୁଛି ସବୁଥିରୁ ଭଲ ବ୍ୟବସ୍ଥା, କିନ୍ତୁ ଚାଷୀଙ୍କୁ ଶୋଷଣ କରିବା ପାଇଁ ବୋଧ ହୁଏ ସରକାର ଏ ଟୋକନ ବ୍ୟବସ୍ଥା ଲାଗୁ କରିଛନ୍ତି। ଧାନ କାହିଁକି ପଡ଼ି ରହୁଛି? ନା ପ୍ରଶାସନ ଚିନ୍ତା, ନା ସରକାରର ଚିନ୍ତା, ନା କାହାରିର ଚିନ୍ତା। ସେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଆମେ ସମୂଳେ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗ୍ରହର ଅଛି, ଚିନ୍ତା କରିଛି, ସେ ଦୃଷ୍ଟିରୁ ଆନ୍ଦୋଳନ ଅଛି। ଏବଂ ଯେଉଁମାନେ ତାଙ୍କର ଟୋକନ ହରାଇଛନ୍ତି, ଆମର ପେକ୍ସ ପାଖକୁ ଯେଉଁ ଟାର୍ଗେଟ ପହଞ୍ଚି ପାରୁନାହିଁ ଏବଂ ଲୋକ ବଞ୍ଚିତ ଅଛି ଟୋକନ ପାଇବାରୁ, ଏସବୁ ଅବ୍ୟବସ୍ଥାକୁ ନେଇ ଆମେ ଧାରଣାରେ ବସିଛୁ। କାନ୍ଦୁଛି ଚାଷୀ ଦୁଇ ପଇସା ରୋଜଗାର କରିବ, ଏଥିପାଇଁ ଦିନରାତି ପରିଶ୍ରମ କରିଥିଲା। ମାତ୍ର ମଣ୍ଡିରେ ଦଲାଲରାଜ ସକ୍ରିୟ ଯୋଗୁଁ ବଢ଼ିଛି ଚାଷୀର ଦୁର୍ଦ୍ଦଶା। କୋରାପୁଟ ଜୟପୁରରୁ କିରଣ ରଞ୍ଜନୀ ଦାସ, କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ, ବିଜେପୁରରୁ ଆଦର୍ଶ ନାଥ, ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।